ସାଙ୍ଗମାନେ ଆମେ ମିଡିଲ କ୍ଲାସ ର ପିଲାମାନେ କ୍ୟାରିୟରକୁ ନେଇକି ବହୁତ କିଛି ଟେନସନରେ ଥାନ୍ତି। ଯେମିତିକି ଆମର ଫ୍ୟୁଚର ଟେନସନ ହେଇଗଲା, ଅଫିସ ଟେନସନ ହେଇଗଲା, ଅଫିସର ୱାର୍କ କଲଚର ଟେନସନ ହେଇଗଲା, ମନି ପ୍ରୋବ୍ଲେମ ହେଇଗଲା, ଫ୍ୟାମିଲି ଟେନସନ ହେଇଗଲା। ବଟ ଏସବୁରୁ ଆମେ କେମିତି ନିଜକୁ ମାନେ କିଛି ଭାବିକି କିଛି ଫାଇଦା ହିଁ ନାହିଁ ଆମର। ଯଦି ଆମ ପ୍ଲେଟରେ 10 ଟଙ୍କା ରହିବାର ଅଛି, ତାହେଲେ ଆମେ 100 ଟଙ୍କା କେମିତି ଭାବିବା? 100 ଟଙ୍କା ତ ଆସିପାରିବନି, ବଟ ଏଇଟା ସମ୍ଭବ ହେଇପାରିବ। କେମିତି ସମ୍ଭବ ହବ? ଯଦି ଆମେ ନିରନ୍ତର ଚେଷ୍ଟା କରିବା, ଆମେ ସେଇ 10 ଟଙ୍କାଟାକୁ 100 ଟଙ୍କାରେ କେମିତି କନଭର୍ଟ କରିପାରିବା। ଆଜି ମର୍ଣ୍ଣିଂରେ ମୁଁ ଯେତେବେଳେ ମୋର ଗୋଟେ ସାଙ୍ଗଟାକୁ ଷ୍ଟାଟସ ଦେଖିଲି, ଷ୍ଟାଟସ ଦେଖିଲା ପରେ ସେ ତା ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରୁଥିଲା। ଆଉ ସେତେବେଳେ ମୁଁ ତାକୁ ଗୋଟେ ମେସେଜ ଦେଲି, ସାଙ୍ଗ କଣ କରୁଛୁ ବୋଲି। ସେ ମତେ ବହୁତ ଖୁସିରେ ମତେ କହିଲା, ଥ୍ୟାଙ୍କ ୟୁ ଭାଇ, ଆଜି ଏତେ ଦିନ ପରେ ତୋର ମନେ ପଡିଲା। କାହିଁକି ନା ମୁଁ ତାକୁ 6 ମାସ ପରେ ଆଜି ମେସେଜ କରିଥିଲି। ଦୀର୍ଘ 1 ଇୟର ବିଫୋରରୁ ଆମେ ଗୋଟେ ଛୋଟ ଇନଷ୍ଟିଚ୍ୟୁଟରେ ଆଇଟି କୋର୍ସ 2 ଜଣ ମିଶିକି କରୁଥିଲୁ। ଆଉ ଆଫ୍ଟର ଏ ଲଙ୍ଗ ଟାଇମ ମୁଁ 6 ମାସ ପରେ ତା ସହିତ ଦେଖା ହେଲି। ଆଜି ଷ୍ଟାଟସରେ ତାର ଫଟୋ ଦେଖିଲି, ସେଥିପାଇଁ ତାକୁ ଗୋଟେ ମେସେଜ କରିବାକୁ ବହୁତ ଇଚ୍ଛା ଥିଲା। ଆଉ ମେସେଜ କରିବାର ତା ରିପ୍ଲାଏ ବି ଏତେ ବଢିଆ ସୁନ୍ଦର ଥିଲା ଯେ ମତେ ବହୁତ କିଛି ଖୁସି ଲାଗିଲା। ଯେତେବେଳେ ଆମେ କ୍ୟାରିୟର ଉପରକୁ ଆସିଲୁ, ସେ ମତେ ପଚାରିଲା ତୋର ଏବେ କଣ ଜବ୍ ଚାଲିଛି। ମୁଁ ଯାହା ମୋର କରେଣ୍ଟ ସିଚୁଏସନ ସେ ବିଷୟରେ ତାକୁ କହିଲି। ଆଉ ଯେତେବେଳେ ମୁଁ ବି ତାକୁ କରେଣ୍ଟ ସିଚୁଏସନ ତାର କଣ ଜବ୍ ଲାଇଫ କେମିତି କଣ ଚାଲିଛି, ବା ଷ୍ଟଡି ଲାଇଫ କଣ ଚାଲିଛି, ସେ ମତେ କହିଲା ଆଉ ମୁଁ ଆଇଟିରେ ମୁଁ ଏବେ ମେଡିକାଲରେ ଜବ୍ କରୁଛି। ବଟ୍ ଆଇଟିରେ କୋର୍ସ କରିକି ମେଡିକାଲରେ ଜବ୍ କରୁଛି, ସେଥିପାଇଁ ସେ ବହୁତ ଦୁଃଖିତ ଅଛି। ଆଉ ବହୁତ କିଛି କଥା ପରେ ଯେତେବେଳେ ମୁଁ ତାକୁ ସାଲାରୀ କଥା ପଚାରିଲି, ସେ ମତେ କହିଲା ମୋର ସାଲାରୀ ଏବେ 15,000 ଟଙ୍କା ମିଳୁଛି। ହେଲେ ସେ ସେଥିରେ ଖୁସି ନଥିଲା। ମୁଁ ତାକୁ ଯେତେବେଳେ ପଚାରିଲି ଇଏ କଣ ତୋର ଫାଷ୍ଟ ଜବ୍ ଥିଲା, ସେ କହିଲା ହଁ ଇଏ ହେଲା ମୋ ଫାଷ୍ଟ ଜବ୍ ଥିଲା। ମୁଁ ତାକୁ କହିଲି ଭାଇ ଦେଖ, ବିନ୍ଦାସ ଭଳିଆ କାମ କର, ଏବେ କିଛି ଟେନସନ ନବାର ନାହିଁ, ଆଗକୁ ଲାଇଫ ବହୁତ ପଡିଛି, କେବେ ବି କେବେ ନା କେବେ ପଇସା କମେଇ ପାରିବୁ। କାହିଁକି ନା ବଟ ସିଏ କଣ କରୁଥିଲା, ସେ ଜବ ରେ ଟେନସନ ଥିଲା, ଖୁସି ନଥିଲା। ତାର 15,000 ସାଲାରୀ ନେଇକି ଟେନସନ ଥିଲା। ହେଲେ ସାଙ୍ଗମାନେ, ଆକ୍ଚୁଆଲି ଯେତେବେଳେ ଆମେ 15,000 ଟଙ୍କା ସାଲାରୀ ଦେଖୁଛନ୍ତି, ଏଇଭଳିଆ ଆଇଟି ରୁ କୋର୍ସ କରିକି ମେଡିକାଲରେ ଜବ୍ କରୁଛନ୍ତି, ତେଣୁ ଆମେ ଏବେ ଯୋଉ ପୋଜିସନ ରେ ଅଛନ୍ତି ନା, ସେଇ ପୋଜିସନ କୁ ପାଇବା ପାଇଁ ବହୁତ ପିଲା ଏବେ ୱେଟ କରୁଛନ୍ତି। ଯୋଉମାନେ କି କ୍ୟାରିୟରରେ ବହୁତ ହାୟର ଷ୍ଟଡି କରିକି ବି ସେଇ ପୋଜିସନ ରେ ପହଞ୍ଚି ପାରିନାହାନ୍ତି। ତ ତେଣୁକରି ଆମେ ଏଇ ସବୁ ଏକ୍ସକ୍ୟୁଜ ଯୋଉ ଦଉଛନ୍ତି ନା, ଅଫିସ ଲାଇଫ, ଟକ୍ସିସ ଲାଇଫ, କାମ ପ୍ରେସର ପଡୁଛି, ସାଲାରୀ ମିଳୁନି, ଇଏ ହଉନି। ସାଙ୍ଗମାନେ, ଏସବୁ ଯଦି ଆମେ ଗୋଟେ ଜବ୍ ଲେସ୍ ପିଲା ଆଗରେ କହିବାକୁ ଟ୍ରାଏ କରିବା, ହେଲେ ସେଇ ଟାଇମରେ ଆମେ ତାଠୁ ପରଫେକ୍ଟ ଫିଡବ୍ୟାକ୍ ନେଇପାରିବା ତା ମନରେ କଣ ବିତୁଥିବ। ଆମ ହାତରେ ଜବ୍ ଅଛି, ତେଣୁକରି ଆମେ କେବେ ଏକ୍ସକ୍ୟୁଜ ଦବା ବନ୍ଦ କରିବା। କାହିଁକି ନା ଆଜି ଯେତିକି ପିଲା ଏବେ ୱିଦାଉଟ୍ ଜବ୍ ରେ ଅଛନ୍ତି, ଯାହାକୁ ଜବ୍ ମିଳିପାରି ନାହିଁ, ସେମାନେ କୋଉ ଲାଇଫ ଷ୍ଟାଇଲରେ ବଞ୍ଚୁଛନ୍ତି, ଆଉ ଆପଣ ଜବ୍ ପାଇଲା ପରେ କୋଉ ଲାଇଫ ଷ୍ଟାଇଲରେ ବଞ୍ଚୁଛନ୍ତି। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, କାମ ଯୋଉଠି ବି ଛୋଟ ହଉ ବା ବଡ ହଉ, ଆପଣଙ୍କୁ ଗୋଟେ ଜବ୍ ମିଳିଛି, ଆପଣ ବିନା ଏକ୍ସକ୍ୟୁଜରେ ଆପଣ କାମ କରନ୍ତୁ। ଆଗକୁ ଯିବାର ଅଛି ମାନେ ଆପଣ ନିରନ୍ତର ଚେଷ୍ଟା କରନ୍ତୁ। ଦେଖିବେ ଦିନେ ନା ଦିନେ ଫେଲିଓରକୁ ଆପଣ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଫେଲିଓରକୁ ସାମ୍ନା କରିବେ, ସେତେବେଳେ ସକ୍ସେସର ବାଟ ଖୋଲିଯିବ। ଆଉ ଯୋଉ ଫେଲିଓରରୁ ଆପଣ ଯାହା କିଛି ଶିଖିଥିବେ ନା, ସେଇ ଶିଖିବା ଜିନିଷ ଗୁଡା ଆପଣଙ୍କୁ ସକ୍ସେସ ହିଁ ଦେଖାଇବ। ମୁଁ ରିକ୍ୱେଷ୍ଟ କରୁଛି, ଫେଲିଓରକୁ ସାମ୍ନା କରନ୍ତୁ, ସକ୍ସେସ ପାଇବେ, 100% ପାଇବେ, ନିରନ୍ତର ଚେଷ୍ଟା କରନ୍ତୁ।